ଦେଖ ଜାମୁକୋଳି ଦେଖ ଜାମୁକୋଳି ଡାଇରେକ୍ଟ ଗଛରେ ଚଢିକି ଖାଉଛି। ମାଟି ବନେଇ ଦିଅ। ଏଇ ଦେଖ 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 ଆମ ପାଳରେ ଜାମୁକୋଳି ଗଛରେ ଚଢିକି ସବୁ ଖାଉଛି କୋଳି। ପାଚିଲାଣି ଆହୁରି ପାଚିବ, ଏବେ ଅଳ୍ପ ଅଳ୍ପ ପାଚିଛି ଚଢିକି ଖାଉଛୁ ଆଉ। ଦେଖନ୍ତୁ ଇଏ ହଉଛି ରାଜା। ତୁ କୋଳିଟାରେ ଦେଖେ, ହଁ ଇଏ ହଉଛି ଆମ ଶିବୁ। ଏ କୋଳିଟା ଦେଖେ, ତୁ କୋଳିଟା ଦେଖେ। ବଳା ତୁ କୋଳି ଦେଖା, ବାସ୍ ଏଇ ସବୁ ଚଢିକି ଖାଉଛୁ ଗଛରେ। ଆଉ ଗୋଟେ ପିଲା ଏଠି ଦେଖ, ଆଇ ସେ ଗଛ ଚଢିକି ଖାଉଛି। ଆଇ ସେ ତୋଳୁଛି ସେଠି। ହଁ ହଁ ତୁ ଖା, ସେଠି ଖା, ସେଠି ଖା, ଆମେ ଖାଉଛୁ।